ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆର୍ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ପୂରଣ ହେବ ଛଅ ହଜାର ପଚିଶଟି ଶିକ୍ଷକ ପଦବୀ ସୃଷ୍ଟି ହେବ ପନ୍ଦର ପ୍ରତିଶତ ଏଲ୍ଟିଆର୍ ପଦବୀ ତେବେ ଆଜି ରାଜ୍ୟର କ୍ୟାବିନେଟ୍ ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି କ୍ୟାବିନେଟ୍ରେ ପନ୍ଦରଟି ପ୍ରସ୍ତାବକୁ ଅନୁମୋଦନ ମିଳିଅଛି ଦୁଇହଜାର ତେଇଶ ଚବିଶ ବର୍ଷ ଲାଗି ବଜେଟ୍କୁ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅନୁମୋଦନ ମିଳିଛି ପାଖାପାଖି ଦୁଇ ଲକ୍ଷ ତିରିଶ ହଜାର କୋଟିର ବଜେଟ୍କୁ କ୍ୟାବିନେଟ୍ରେ ମଞ୍ଜୁରୀ ମଧ୍ୟ ମିଳିଅଛି ଆସନ୍ତା ଏକୋଇଶ ତାରିଖରେ ବିଧାନସଭା ବଜେଟ୍ ଅଧିବେଶନଟି ଆରମ୍ଭ କରାଯିବ ଏହାପରେ ଚବିଶ ତାରିଖ ଦୁଇହଜାର ତେଇଶ ଚବିଶ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ ଆଜି ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ବୈଠକ ବସିଥିଲା ମନ୍ତ୍ରୀ ପରିଷଦ ବୈଠକରେ ପାଖାପାଖି ଦୁଇ ପଏଣ୍ଟ ତିନିଲକ୍ଷ କୋଟିର ବଜେଟ୍ ଉପରେ କ୍ୟାବିନେଟ୍ର ମହର ଲାଗିଅଛି ରାଜ୍ୟର ବିଭିନ୍ନ ହାଇସ୍କୁଲ ଆଉ ଛଅ ହଜାର ପଚିଶଟି ନୂଆ ଶିକ୍ଷକଙ୍କ ନିଯୁକ୍ତି ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଅଛି ହାଇସ୍କୁଲ ଗୁଡ଼ିକରେ ମୋଟ ଚାଳିଶ ହଜାର ଶହେ ଛଅଷଠିଟି ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ରହିଅଛି परवर्ती खबर सेवेन्थ पे कमिशन केन्द्र कर्मचारियों खुशी खबर चलित तो थर की प्रतिशत वृद्धि है। ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ହାଇକ୍କୁ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଜାନୁଆରୀ ଦୁଇ ହଜାର ତେଇଶରୁ ମହଙ୍ଗା ଭତ୍ତା ପୁଣି ବଢ଼ିବାକୁ ଯାଉଅଛି ହୋଲି ପୂର୍ବରୁ ସରକାର ଏହା ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଅଛି ମାର୍ଚ୍ଚ ଏକରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧିକୁ ଅନୁମୋଦନ କରାଯିବ ବୋଲି ଆଶା କରାଯାଉଅଛି ଯଦି ଏହା ଘଟେ ତେବେ କର୍ମଚାରୀମାନଙ୍କୁ ମାର୍ଚ୍ଚ ବେତନରେ ବକେୟା ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ ଡିସେମ୍ବର ପର୍ଯ୍ୟନ୍ତ ଏ ଆଇ ସିପିଆଇ ସୂଚକଙ୍କ ଆକଳନରୁ ଏହା ସ୍ପଷ୍ଟ ହୋଇଛି ଯେ ଏଥିରୁ ମହଙ୍ଗା ଭତ୍ତା ଚାରି ପ୍ରତିଶତ ବୃଦ୍ଧି ପାଇବ ତେବେ ଏହା କାର୍ଯ୍ୟକାରୀ ହେବା ପରେ ଏହା ଦ୍ଵାରା ପ୍ରାୟ ଗୋଟିଏ କୋଟି କର୍ମଚାରୀ ଏବଂ ପେନ୍ସନ୍ ଭଗି ଉପକୃତ ହେବ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ନ୍ୟୁଜିଲାଣ୍ଡର ପ୍ରବଳ ପବନ ବର୍ଷା ଜାରି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା ତେବେ ନ୍ୟୁଜିଲାଣ୍ଡକୁ ବାତ୍ୟା ଗେବ୍ରିୟଲ୍ ଭୟ ଆଗକୁ ବଢ଼ିବା ସହ ସାମୁଦ୍ରିକ ଝଡ଼ ପ୍ରକୋପ ଦେଖାଯାଉଅଛି ନ୍ୟୁଜିଲାଣ୍ଡ ଉତ୍ତର ଦ୍ୱୀପ ଆଡ଼କୁ ବଢ଼ୁଛି ବାତ୍ୟା ଗ୍ରେବିୟଲ ଅକଲାଣ୍ଡା ଓ ଆଖପାଖ ଅଞ୍ଚଳରେ ହିଟ୍ କରିପାରେ ସାମୁଦ୍ରିକ ବାତ୍ୟା ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଅଛି ଏବେ ଅକଲାଣ୍ଡାର ପୂର୍ବ ଶହେ କିଲୋମିଟର ଦୂରରେ ରହିଛି ସାମୁଦ୍ରିକ ଝଡ଼ ଏହା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଗତି କରିବ ভাৱৰে আৰম্ভ হৈছি প্ৰবল বৰ্ষা পৱন ପରବର୍ତ୍ତୀ ଖବର ଚିକେନ ଠାରୁ ଆରମ୍ଭ କରି କ୍ଷୀର ହୁ ହୁ ହୋଇ ବଢ଼ୁଛି ଦର ମହଙ୍ଗା ମାଡ଼ରେ ହନ୍ତସନ୍ତ ପାକିସ୍ତାନ କ୍ରମାଗତ ଭାବରେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି ଯେଉଁ କାରଣରୁ ମୁଦ୍ରାସ୍କିତ ବୃଦ୍ଧି ହେତୁ ଲୋକମାନେ ଅସୁବିଧାରେ ପଡ଼ୁଅଛନ୍ତି ଦେଶର ଅନିଶ୍ଚିତ ଅର୍ଥନୈତିକ ପରିସ୍ଥିତି ମଧ୍ୟରେ ରାଜ୍ୟର ଦୋକାନୀମାନେ କରାଚୀର କ୍ଷୀରର ମୂଲ୍ୟ ଲିଟର ପିଛା ଶହେ ନବେରୁ ଦୁଇଶହ ଟଙ୍କାକୁ ବୃଦ୍ଧି କରିଛନ୍ତି କିଛି ଦୋକାନୀ ଖାଲି କ୍ଷୀରର ମୂଲ୍ୟ ପିକେ ଆର ଶହେ ନବେ ରୁ ଚିକେନ ଗତ ଦୁଇ ଦିନ ମଧ୍ୟରେ କିଲୋଗ୍ରାମରେ ତିରିଶରୁ ଚାଳିଶ ଟଙ୍କା ବୃଦ୍ଧି କରିଛି ବୋଲି ଡନ ରିପୋର୍ଟରେ ପ୍ରକାଶ ପାଇଅଛି ଯାହାପରେ ବ୍ରଏଲର୍ ଚିକେନର ମୂଲ୍ୟ କିଲୋଗ୍ରାମ ପିସା ଚାରିଶହ ଅଶିରୁ ପାଞ୍ଚଶହ ଟଙ୍କାକୁ ବୃଦ୍ଧି ହୋଇଅଛି ପରବର୍ତ୍ତୀ ଖବର କରୋନା ପରେ ଆଉ ଏକ ବିପଦ ଭାରତକୁ ଦୁର୍ଭିକ୍ଷର ଆଶଙ୍କା ତେବେ କରୋନା ମହାମାରୀ ପରେ ଭାରତ ଉପରେ ଝୁଲୁଛି ଆଉ ଏକ ବଡ଼ ବିପଦ ଭାରତରେ ପାଗ ବଦଳିବା ହେତୁ ପ୍ରବଳ ଉତ୍ତାପ ପ୍ରବଳ ବନ୍ୟା ଏବଂ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେବାକୁ ପଡ଼ିପାରେ ଏହି କାରଣରୁ ବିଶ୍ୱର ଦ୍ୱିତୀୟ ଜନବହୁଳ ଦେଶ ସାମ୍ନାରେ ଏକ ବଡ଼ ସଙ୍କଟ ଉଭା ହେବାର ଆଶଙ୍କା କରାଯାଉଅଛି ବେଙ୍ଗାଲୁରୁରେ ଜଳବାୟୁ ଏବଂ ପରିବେଶ ଉପରେ କାର୍ଯ୍ୟରତ ଜି ଟ୍ୱେଣ୍ଟି ଏକ ବୈଠକରେ ଆଲୋଚନା କରାଯାଇଥିଲା ପୃଥିବୀର ଦ୍ରୁତ ଗତିରେ ଗରମ ହେଉଅଛି ଏହି କାରଣରୁ ପାଗରେ ପରିବର୍ତ୍ତନ ଏହି ଧାରା ପ୍ରତିବର୍ଷ ଦ୍ରୁତ ଗତିରେ ବଢୁଅଛି ପରବର୍ତ୍ତୀ ଖବର ଏଲ୍ଆଇସି ପଲିସି ଧାରୀଙ୍କୁ ବଡ଼ ଝଟକା ଏବେ ପଲିସି ଉପରେ ମିଳିବନି ଟ୍ୟାକ୍ସ ରିହାତି ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା ତେବେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପ୍ର ସେୟାର ଦିନକୁ ଦିନ ତଳକୁ ଖସିବାରେ ଲାଗିଛି ଓ ଚମ ଆଦାନୀଙ୍କ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିରୋଧୀ କଂଗ୍ରେସ ଆକ୍ରମଣ କରିବାରେ ଲାଗିଅଛନ୍ତି ଏହି ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି ତେବେ ଏହାରି ମଧ୍ୟରେ ଦେଶର ସର୍ବବୃହତ୍ ଜୀବନ ବୀମା କମ୍ପାନୀ ଏଲ୍ଆଇସିର ପଲିସି ଷ୍ଟାଟସ୍କୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଅଛି ପୂର୍ବରୁ କେନ୍ଦ୍ର ସରକାର ଏଲ୍ଆଇସି ପଲିସି ଧାରୀଙ୍କୁ ମୋଟା ଅଙ୍କର ফাইদা দেউতাই মাত্ৰ এবাৰ বিনিময়ৰ এক বড়ো ধাৰণাৰ পৰিৱৰ্তন কৰা যায় অঁ ফলৰে এল আই চি পলিচি নেবাৰে এনেকি গ্ৰাহক টেক্স পৈঠ কৰিবক ইনকম টেক্স নিয়ম মু এল আই চি ৰ পলিচি কিডা ফাইদা মিলি থাকে টেক্স ছাৰণৰ হি বীমা কম্পানী বহুত মজবুত স্থিতিৰে ৰ ଅଧିକାଂଶ ଗ୍ରାହକ କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ ହିଁ ଏଲ୍ଆଇସି ପଲିସି ନେଇଥାନ୍ତି ଏନେଇ ଏଲ୍ଆଇସି ଅଧ୍ୟକ୍ଷ କହିଛନ୍ତି କମ୍ପାନୀର ମୋଟ ବାର୍ଷିକ ପ୍ରିମିୟମ ପାଖାପାଖି ଅଧାଂଶ ଜାନୁଆରୀ ଫେବୃୟାରୀ ଓ ମାର୍ଚ୍ଚ ମାସରେ ଆସିଥାଏ ପରବର୍ତ୍ତୀ ଖବର ଚାଷୀଙ୍କ ସ୍ୱାର୍ଥ ଗରିବଙ୍କ ଆହାର ପାଇଁ କେନ୍ଦ୍ର ବିରୋଧରେ ଆଜିଠୁ ବିଜେଡ଼ିର କରଚନ ତେବେ କେନ୍ଦ୍ର ସରକାର ଆଖିରେ ଅନ୍ଧ ପୁଟୁଡ଼ି ବାନ୍ଧି ବସିଛନ୍ତି ଗରିବ ପେଟରେ ଭୋକ ଚାଷୀର ଦୁର୍ଦ୍ଦଶା ଦେଖିବାକୁ କେନ୍ଦ୍ର ସରକାର ଅଗ୍ରହ ନାହିଁ କି ଗରିବ ପେଟରେ ଭୋକ ଚାଷୀର ଦୁର୍ଦ୍ଦଶା ଦେଖିବାକୁ କେନ୍ଦ୍ର ସରକାର ଆଗ୍ରହ ନାହିଁ କି ଧୈର୍ଯ୍ୟ ମଧ୍ୟ ନାହିଁ ଚାଷୀଙ୍କ ସହିତ ଜଡ଼ିତ ହଜାର ହଜାର କୋଟି ଟଙ୍କାର ସବସିଡ଼ି ଦେବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ମଧ୍ୟ ନାହାନ୍ତି ମାତ୍ର ଏକ ଦାୟିତ୍ୱ ସମ୍ପନ୍ନ ଦଳ ଭାବରେ ଏହାକୁ ଗ୍ରହଣ କରାଯିବ ନାହିଁ ଏବଂ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଅବହେଳା ଉଦାସୀନତା ବିରୋଧରେ ତୀବ୍ର ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ବିଜେଡ଼ି ସୋମବାର ଏଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଦଳର ଆସନ୍ତା ଚଉଦରୁ ଷୋହଳ ତାରିଖ ପର୍ଯ୍ୟନ୍ତ ରାଜଭବନରୁ ନେଇ ଜିଲ୍ଲା ମୁଖ୍ୟାଳୟ ଓ ପଞ୍ଚାୟତ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ ପରବର୍ତ୍ତୀ ଖବର ବିନା ଡିସ୍ର ଦେଖିହେବ ଦୁଇଶହ ଚ୍ୟାନେଲ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା ତେବେ ଟେଲିଭିଜନ ସମ୍ବନ୍ଧରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଏକ ନୂତନ ଆରମ୍ଭ କରିବାକୁ ଚାହୁଁଅଛି ଏଣିକି ଲୋକମାନେ ସେଟ୍ ବୁକ୍ସ କିମ୍ବା ଫ୍ରି ଡିସରେ ଦୁଇଶହରୁ ଅଧିକ ଚ୍ୟାନେଲକୁ ଦେଖିବାକୁ ସମର୍ଥ ହେବେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଟେଲିଭିଜନ ସେଟ୍ ତିଆରି ସମୟରେ ସାଟେଲାଇଟ୍ ଟିଉନ୍ର ସ୍ଥାପନ ପାଇଁ ଉଦ୍ୟମ କରାଯାଉଅଛି ଏହି ପଦକ୍ଷେପ ସହିତ ଦର୍ଶକମାନେ ବର୍ତ୍ତମାନ କୌଣସି ଡିସ୍ ବିନା ଦୁଇଶହ ଚ୍ୟାନେଲ ଦେଖିପାରିବେ ଟେଲିଭିଜନର ବୁଲଟିନ୍ ସାଟେଲାଇଟ୍ ଟିଉନ୍ ସ୍ଥାପନ ପାଇଁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଦ୍ୱାରା ବର୍ତ୍ତମାନ ପ୍ରସ୍ତୁତ ଚାଲିଅଛି ପରବର୍ତ୍ତୀ ଖବର ଫେବୃଆରୀ ଏକୋଇଶରୁ ଅସିଏସ୍ ମୁଖ୍ୟ ଲିଖିତ ପରୀକ୍ଷା ହେବ ତେବେ ଓଡ଼ିଶା ସିଭିଲ୍ ସର୍ଭିସେସ୍ ମୁଖ୍ୟ ଲିଖିତ ପରୀକ୍ଷା ଅସିଏସ୍ ଫେବୃୟାରୀ ଏକୋଇଶ ତାରିଖରୁ ଆରମ୍ଭ ହେବ ଆଜି ଏ ସମ୍ପର୍କରେ ଓଡ଼ିଶା ଲୋକସେବା ଆୟୋଗ ଓ ପି ଏସ୍ ସି ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇଅଛି ପୂର୍ବରୁ ପ୍ରକାଶ ପାଇଥିବା ପରୀକ୍ଷା କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଅଛି ପୂର୍ବରୁ ଫେବୃଆରୀ ବାଇଶ ତାରିଖରୁ ମାର୍ଚ୍ଚ ଆଠ ତାରିଖ ମଧ୍ୟରେ ଅସିଏସ୍ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କାର୍ଯ୍ୟସୂଚୀରେ ପ୍ରକାଶ ପାଇଥିବା ବେଳେ ସଂଶୋଧିତ ବିଜ୍ଞପ୍ତିରେ ଏହି ପରୀକ୍ଷା ଏକୋଇଶ ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ତେର ତାରିଖରେ ଶେଷ ହବ ବୋଲି ଓପିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି ପରବର୍ତ୍ତୀ ଖବର ପୁଲୱାମା ଆକ୍ରମଣକୁ ଚାରି ବର୍ଷ ଶହୀଦ ବୀର ଯବାନଙ୍କୁ ମନେ ପକାଉଅଛି ସାରା ଦେଶ ତେବେ ପୁଲୱାମା ଆକ୍ରମଣକୁ ଚାରି ବର୍ଷ ପରିଯାଇଅଛି ସାରା ଦେଶ ଆଜି ଭାରତୀୟ ଯବାନମାନଙ୍କ ସେହି ବୀରତ୍ୱ ଗାଥା ଓ ବଳିଦାନକୁ ସ୍ମରଣ କରିବା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଅଛି ଚଉଦ ଫେବୃଆରୀ ଦୁଇହଜାର ଉଣେଇଶ ପୂର୍ବ ଭଳି ସେଦିନ ମଧ୍ୟ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଥିଲା ପୂର୍ବ ବର୍ଷ ଭଳି ସେଦିନ ମଧ୍ୟ ଭାଲେଣ୍ଟାଇନ୍ ଡେ ପାଳନ କରୁଥିଲେ ଦେଶର ଯୁବବର୍ଗ ହେଲେ ହଠାତ୍ ଦ୍ୱିପହର ତିନିଟା ତିରିଶ ଏପରି ଏକ ଖବର ଆସି ପହଞ୍ଚିଥିଲା ଯାହା ସମଗ୍ର ଦେଶ ଛକ ର ଛାୟା ଖେଳି ଯାଇଥିଲା ଅଚାନକ ଯେମିତି ସବୁ କିଛି ବଦଳିଗଲା ସ୍ତବ୍ଧ ହୋଇଗଲା ସମଗ୍ର ଦେଶ ଯେତେବେଳେ ଖବର ମିଳିଲା ଜାମ୍ମୁ କାଶ୍ମୀର ପୁଲୱାମାରେ ଏକ ବଡ଼ ଧରଣର ଆତଙ୍କ ହୋଇଛି ଆଉ ଏ ଆକ୍ରମଣରେ ଚାଳିଶ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ କର୍ମଚାରୀଙ୍କର ମୃତ୍ୟୁ ହୋଇଅଛି ଦୁଇ ହଜାର ଉଣେଇଶ ମସିହା ଫେବୃଆରୀ ଚଉଦ ତାରିଖରେ ଦେଶକୁ ଦହଲାଇ ଦେଇଥିଲା ଏହି ଆକ୍ରମଣକୁ ଚାରି ବର୍ଷ ଆଜି ପୁରୀ ଅଛି ଆକ୍ରମଣରେ ସେ ଦୃଶ୍ୟ ଆଖି ସାମ୍ନାକୁ ଆସିବା କ୍ଷଣି আজি বি চোহেৰি উঠে দেহ শহিদ আজি বি লুহ গড়াও অতি দেশবাসী তাৰ আশা কৰোঁ আজিৰ গুৰুত্বপূৰ্ণ খবৰ গুড়িক আপোনাৰ নিশ্চিত ভাৱে ভাল লাগি থাকি ভাল লাগি থাকে ভিডিঅ' কু গোটেই লাইক কৰোঁ এখন চেল কু ছাইব কৰিব বিলকবি ভুল আপোনালোক ভাল পাই ভিডিঅ' কুয়াৰ কৰি দিয়ে পুনি দেখা হ'ব লাটেষ্ট অপডেট্ৰে సతెబర్ విదాయి నేసి బందేమ కే